हेलो भाई नमस्कार। आज मन हो छुई तरकारी खाइबा को चलतु छुई तरकारी रोषे करवा आउ खाइबा। कड़े तेल गरम हो जाए चलतु बड़ी पकेबा। बड़ी पकाला भाजी दबा। गुंड पोड़ीज बोली पछरे पकाला भाजापी भल भाव भजा हो गला। गोटे जगह को भजा है केते सुंदर भाव कटाई दबा। हलदी पुणी टे हल्दी पकेबा एपट सेपट करवा। देखो बहुत भजा चली बैगन देसी बैगन आउ लुण पड़ा। देखो लुण पड़ी पुणी एपट सेपट करवा सब मिले दबा। सब बैगन पीस पीस दे सब लुण लगे भल भाव भजा हो काढ़ीदबा। गुड़ा गुड़ा पूरा हो गोटे जगह काढ़ीदबा। भजा कर खाई पार। काढ़ीदबा छुई आलू भजा हो जाए कड़े बसैबा। देखो भाई मैंने बड़ी भी बढ़िया भजा छुई आलू भी बढ़िया तेल सोरिष तेल पकेबा। भजार सोरिष तेल पकेबा बहुत टेस्ट लगे। तेल गरम हो आसला पियाज पकेबा। फुटण पड़ा फुटण पियाज पड़ा
ଲଙ୍କା କଞ୍ଚା ଲଙ୍କା ପଇଲା, ତାପରେ ତାକୁ ଏପଟ ସେପଟ କରିବା। ଦେଖନ୍ତୁ ବଢ଼ିଆ ଭାବରେ କଞ୍ଚା ଲଙ୍କା ପିଆଜ ଭଲରେ ଭଜା ହଉନି। ମସଲା ସବୁ ପଇଲା। ମସଲା ଗୋଲକି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରସୁଣ, ଅଦା ପେଷ୍ଟ ହେଇଥିଲା। ଦେଖନ୍ତୁ ପାଣି ବି ଦିଆହେଲା, ପାଣି ଦିଆହେଲା, ତାକୁ ମିକ୍ସ କରାହବ। ଆଉ ନାଲି ହେବା ପାଇଁ ଟମାଟୋ ପଇଲା। ନାଲି ହେବା ପାଇଁ ଆମର କାଶ୍ମୀର ଲଙ୍କା ପକେଇଛୁ କଲର୍ ହେବା ପାଇଁ। ଲୁଣ ପଇଲା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ଦେଖାଯାଉଛି, ମିକ୍ସ ହେଇଗଲାଣି। ଛୁଇଁ ଆଳୁ ସବୁ ପକେଇକିରି ପୁଣି କଷିବା। ବଡ଼ି ବାଇଗଣ କଷିବା। ବହୁତ ବଢ଼ିଆ ଦେଖାଯାଉଛି। ଭାଇମାନେ ବହୁତ ବି ଟେଷ୍ଟ ଲାଗିବ। ବାରି ସଜନା ଗଛ ଆଜି ସକାଳେ ମୁଁ ତୋଳିକିରି ଆଣିଥିଲି। ବହୁତ ବଢ଼ିଆ ଲାଗିବ, ଏତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏଗୁଡ଼ା ଘରେ ବନେଇକି ଖାଇପାରିବେ। ସିଝା ଆଳୁ ଥିଲା ତାକୁ ବି ପକେଇଦେଲୁ। ପାଣି ଦିଆହବ। ପାଣି ଦିଆହେଲା ପରେ ଟିକେ କରିଦେବା। ମସଲା ସବୁ ଛୁଇଁ ଆଳୁ ବାଇଗଣରେ ଭଲ ଭାବରେ ମିଶିଗଲା। ତାପରେ ଘୋଡ଼େଇ ପାଣି ଦେଇ କ'ଣ କରିବା, ଘୋଡ଼େଇ ଦେବା। ଆସିଲାଣି। ହେଇଗଲା ତରକାରୀ। ନେବା ଭାତ ବସିଲା। ତରକାରୀ ଟିକେ ସିଝି ନାହିଁ, ଆଳୁ ତରକାରୀ ଟିକେ ଟେଷ୍ଟ କରିବା। ଆଳୁ ବି ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ପକା ହେଲା। ଦେଖନ୍ତୁ, ଚାଲନ୍ତୁ ଖାଇବା। ଟେଷ୍ଟ ହେଇଛି ନାହିଁ ଜାଣନ୍ତୁ। ବହୁତ ବଢ଼ିଆ ହେଇଛି, ଏକ ନମ୍ବର। ଏଇଗୁଡ଼ା ଘରେ ଖାଇକିରି ତୁ ଆଉ ବନାନ୍ତୁ।